ଦେଖନ୍ତୁ ଆସନ୍ତା ଜାନୁଆରୀ ବାଇଶ ତାରିଖରେ ପବିତ୍ର ଅଯୋଧ୍ୟା ଧାମରେ ଭଗବାନ ରାମଲାଲାଙ୍କର ଯେଉଁ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି ସେହି କାର୍ଯ୍ୟକ୍ରମ ପାଇଁ ସାରା ଭାରତବର୍ଷରେ ଆସନ୍ତା ଜାନୁଆରୀ ଏକ ତାରିଖରୁ ପନ୍ଦର ତାରିଖ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷର ସମସ୍ତ ପରିବାରକୁ ଅଯୋଧ୍ୟାରୁ ଆସିଥିବା ପୂଜିତ ଅକ୍ଷତ ନିମନ୍ତ୍ରଣ ଆକାରରେ ଦିଆଯିବ କରପତ୍ରକ ଏବଂ ଭଗବାନ ରାମଲାଲାଙ୍କର ଭବ୍ୟ ମନ୍ଦିରର ପ୍ରତିଛବି ଏସବୁ ଦେବାର କାର୍ଯ୍ୟକ୍ରମ ଅଛି ତଦନୁସାରେ ଭାରତ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଓଡ଼ିଶା ପ୍ରାନ୍ତୀୟ କାର୍ଯ୍ୟାଳୟରୁ ଅନୁଗୁଳର ଜିଲ୍ଲା କେନ୍ଦ୍ରରେ ଆସିକିରି ପହଞ୍ଚିଛି ସେଥିପାଇଁ ଆଜି ସବୁ ବ୍ଲକ୍ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସି ଏ ଅକ୍ଷତ ପୂଜନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ଏ ଅକ୍ଷତ କଳସ ପୁଣି ବ୍ଲକ୍ ସ୍ତରକୁ ଯିବ ଏବଂ ବ୍ଲକ୍ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯାଇ ସମ୍ପୂର୍ଣ୍ଣ ଓଡ଼ିଶାରେ କେମିତି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ସବୁ ପରିବାରକୁ ଏ ଅକ୍ଷତ ବଣ୍ଟନ କରାଯାଇ ଅଯୋଧ୍ୟାକୁ ଆମନ୍ତ୍ରଣ କରାଯିବ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଅଯୋଧ୍ୟାରେ ଆସୁଥିବା କଳସ ଆମ ଜିଲ୍ଲାରେ ପହଞ୍ଚିଯାଇଛି ସେହି ହିସାବରେ ଯୋଜନା ଭିତ୍ତିକ ଆମେ ଖଣ୍ଡସା ନଗରସା ଆମେ ପ୍ରସ୍ତୁତି ହୋଇସାରିଛୁ ଆମର କଳସ ଅକ୍ଷତ କଳସ ଏଇଠୁ ଯାଇ ପ୍ରତି ପରିବାରରେ ଆମେ କେମିତି ସମ୍ପର୍କ କରିବୁ ସେ ଯୋଜନାରେ ଆମେ ବ୍ୟବସ୍ଥା ଅଲରେଡ଼ି ସୁଚାରୁ ରୂପେ ବ୍ୟବସ୍ଥିତ ଭାବରେ କରିଛୁ ଆଉ ସମସ୍ତ ସ୍ୱୟଂସେବକ ଭାଇମାନେ ରାମ ଭକ୍ତମାନେ ଘରେ ଘରେ ନିମନ୍ତ୍ରଣ ପତ୍ର ଅକ୍ଷତ ଆଉ ରାମଲାଲାଙ୍କର ଫଟୋ ଚିତ୍ର ସହ ରାମ ମନ୍ଦିରର ଆମେ ଘରେ ଘରେ ପହଞ୍ଚେଇବୁ ଆକୁ ଜାନୁଆରୀ ବାଇଶରେ ସମସ୍ତ ମଠ ମନ୍ଦିର ଏଗାରଟାରୁ ଗୋଟେ ପର୍ଯ୍ୟନ୍ତ ପୂଜନ ହେବ ରାମଖେଚୁଡ଼ି ହେବ ଆଉ ରାତିରେ ପାଞ୍ଚଟି ଦୀପ ଜଳିବା ପାଇଁ ସମସ୍ତଙ୍କୁ ଆମେ ଆଗ୍ରହ କରିଛୁ ଆଉ ରାମଙ୍କର କାମ ସୁଚାରୁ ରୂପେ ହେଉ ଏତିକି ମୋର ବିଷୟ ଦୀର୍ଘ ପାଞ୍ଚଶହ ବର୍ଷର ଲଢ଼େଇଥିଲା ଆମେ ଆମର ଭାରତର ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଲା जो विवादित विषय था बाबरी मस्जिद से समाप्त हो ए हिन्दू म श्री रमला मन्दिर त सही दृष्टिहरू मन्दिर कार्यक्रम है सिजे आपात सरबि डिसेम्बर चबिस सुधा सरबि जानुवरी रे जो प्राण प्रतिष्ठा विषय अलिक ए कथाको आम समे बडमधाम भारतवासी ओडावासी अनुगुलवासी समस्तै आम पा